ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏତେ ଦିନ ପରେ ଆପଣମାନଙ୍କୁ ମୋ ଚ୍ୟାନେଲ୍ ରାଜୁମାମା ଏକ୍ସପ୍ରେସକୁ ସ୍ୱାଗତ କରୁଛି। ତ ଆଜିର ଗୋଟେ ନୂଆ ବ୍ଲଗ୍ରେ, ତ ଆଜିର ବ୍ଲଗ୍ଟି ଆମେ ଷ୍ଟାର୍ଟ କରିବା, କାରଣ ବହୁତ ଦିନ ହେବ ବ୍ଲଗ୍ ପଡ଼ିପାରୁନଥିଲା। ତ ଆଜି କିଛି ଖାସ୍ ବିଷୟରେ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସିନ୍ କରିବେ, ତାପରେ ହିଁ ଆପଣମାନେ ବୁଝିପାରିବେ। ତ ଏଇଟା କିଛି ଇମ୍ପୋର୍ଟାଣ୍ଟ ଟିପ୍ସ, କାରଣ ଏବେ ଜାଣିଥିବେ ଶୀତ ଦିନ ଆସିଗଲାଣି। ତ ମୁଁ କିଛି ଶୀତ ଦିନ ଉପରେ କିଛି ଆପଣମାନଙ୍କ ସହିତ ଟପିକ୍, ମାନେ କିଛି ବିଷୟରେ ଆପଣମାନଙ୍କ ସହିତ ଆଜି ଡିସ୍କସନ୍ କରିବି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଆଜି ଜାଣିବା, ଆଜିର ଟପିକ୍ଟି ହେଉଛି, ଆଜି ଆମେ ଜାଣିବା ମାନେ ଶୀତ ଦିନ ଆମେ କେମିତି ଛୋଟ ଛୁଆଙ୍କର ଯତ୍ନ ନେବା। ତ ସେ ବିଷୟରେ ଆଜି ଆମେ ଜାଣିବା। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସିନ୍ କରନ୍ତୁ, ତାପରେ ମୋତେ କମେଣ୍ଟ ବକ୍ସରେ ଯଦି କିଛି ଆପଣମାନଙ୍କର ଡାଉଟ୍ ହୁଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣମାନେ ଜାଣିଥିବେ ନଭେମ୍ବର ମାସ ପଶିଗଲାଣି। ତ ନଭେମ୍ବର ମାସରୁ ଟିକେ ଟିକେ ଶୀତ ଆରମ୍ଭ ହୁଏ। ତ ପଞ୍ଚୁକ ପରେ ଆପଣମାନେ ଜାଣିଥିବେ ପୁରା ହେଭିରେ ଏଥରକ ପୁରା ଶୀତ ପକେଇଛି, କାରଣ ଡିସେମ୍ବର ଆଡ଼କୁ ପୁରା ପ୍ରବଳ ଶୀତ ହୁଏ। ଏଥରକ ନଭେମ୍ବରରୁ ଷ୍ଟାର୍ଟିଂରୁ ବହୁତ ଜୋରରେ ଶୀତ ପକେଇଲାଣି। ତ ଶୀତ ଦିନ ଆମେ ଛୋଟ ଛୁଆଙ୍କର ମାନେ ଯତ୍ନ କେମିତି ନେବା, ତ ଛୋଟ ଛୁଆଙ୍କୁ ଆମେ ଶୀତ ଦିନ କେମିତି ରଖିବା? କାରଣ ଆପଣମାନେ ଜାଣିଥିବେ ତ ଛୋଟ ଛୁଆମାନଙ୍କର ବେଶୀ ଶୀତ ଦିନ ଟାଇମ୍ରେ ହିଁ ଦେହ ଖରାପ ହୁଏ। ତ ତାଙ୍କୁ ଆମେ ମାନେ କେୟାର କେମିତି ନେବା ତାଙ୍କର ଶୀତ ଦିନ ଟାଇମ୍ରେ, ତ ଶୀତ ଦିନେ କେମିତି କ'ଣ କେୟାର ନେବା, ତ ସେ ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ ଡିସ୍କସନ୍ କରିବି। କଥାକୁ ମନ ଧ୍ୟାନ ଦେଇକି ଶୁଣିବେ, ତାପରେ ହିଁ ଆପଣମାନେ ବୁଝିପାରିବେ। ଆଉ ସବୁବେଳେ ମୁଁ କହୁଛି, ଛୋଟ ଛୁଆଙ୍କୁ କେବେ ପଦାକୁ ସକାଳୁ ସକାଳୁ ନିଅନ୍ତୁ ନାହିଁ। ତ କାରଣ ଶୀତ ଦିନ ଯେଉଁ ଆଇଲାଣି, ତାଙ୍କୁ ଅଧିକ ଏଇ ଟାଇମ୍ରେ ଥଣ୍ଡା ସର୍ଦ୍ଦି ହେବାର ସମ୍ଭାବନା ଥାଏ। ତ ଥଣ୍ଡା ସର୍ଦ୍ଦି ମଧ୍ୟ ହୁଏ ତ ଶୀତ ଦିନେ, କାରଣ ଆପଣ ଜାଣିଥିବେ ଅଧିକ ଛୋଟ ଛୁଆଙ୍କର ଦେହ ଖରାପ ହୁଏ, ବଡ଼ ଲୋକଙ୍କର ବି ଦେହ ଖରାପ ହୁଏ, କାରଣ ସିଜନ୍ ଚେଞ୍ଜ ହୁଏ ତ ଦେହ ଖରାପ ହୁଏ। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି ମାନେ ଛୋଟ ଛୁଆଙ୍କୁ ଆପଣମାନେ କେମିତି ଛୋଟ ଛୁଆଙ୍କର କେୟାର ନେବେ। ଯେମିତିକି ମାନେ ସକାଳ ଆପଣ ଜାଣିଥିବେ 6ଟାରୁ ନିହାତି 10ଟା 11ଟା ପର୍ଯ୍ୟନ୍ତ ଶୀତ ପ୍ରବଳ ହୁଏ। ତ ସେଇ ଟାଇମ୍ରେ ଆପଣମାନେ କ'ଣ କରିବେ? ଛୋଟ ଛୁଆଙ୍କୁ ପଦାକୁ ଜମା ନେବେନି, ଘରେ ରଖିବେ। କାରଣ କ'ଣ ପାଇଁ କହିଲେ, ସେ ଯେଉଁ ପବନଟା ନିଏ ନା, ତ ଆପଣମାନେ କ'ଣ କରିବେ? ତାକୁ ଫୁଲ୍ ସାର୍ଟ ପ୍ୟାଣ୍ଟ ପିନ୍ଧେଇକି ନେବେ, ଯେମିତି ସୁଇଟର ହେରିକା ହଉ, ହାତ ପାଦ ସବୁ କଭର୍ କରିଦେବେ। ଯଦି ନେଉଛନ୍ତି ତାହେଲେ ତାକୁ ପଦାକୁ ନେବେ, ସୁଇଟର ପୁରା ଢାଙ୍କି ହେଇକି ଥିବ ନେବେ। ଯଦି ଆପଣମାନଙ୍କର ସୁଇଟର ନାହିଁ, ତାହେଲେ ଆପଣମାନେ ଜମା ପଦାକୁ ଯାଆନ୍ତୁନି। ବ୍ଲାଙ୍କେଟ୍ ଧରିକିନା ବ୍ଲାଙ୍କେଟ୍ ଘୋରେଇ ପଡ଼ନ୍ତୁ, ଛୁଆଙ୍କୁ ଘୋରେଇ ଦିଅନ୍ତୁ, ସେଇଠି ଧରିକି ବସନ୍ତୁ ବାସ୍। ଆଉ ସୁଇଟର ମାନେ ଭଲକି ପୁରା ଢାଙ୍କିକିନା ତାଙ୍କୁ ପଦାକୁ ନିଅନ୍ତୁ। ତଥାପି ନେଲେ ବି କ'ଣ ହେବ ନା, ଦେଖିବେ ମାନେ ସେ ଯେଉଁ ନିଶ୍ୱାସ ପଟେ, ଯେଉଁ ପାଟି ପଟେ ଯେଉଁ ନିଶ୍ୱାସଟା ନେଲା, ଯଦି ନେଉଛନ୍ତି ତାହେଲେ ସେ ଯେଉଁ ନିଶ୍ୱାସଟା ନେଲା, ସେଇ ନିଶ୍ୱାସରେ ଆପଣମାନେ କ'ଣ କରିବେ? ପୁରା ଭଲ ଥିବ ଦିନ ସାରା, ରାତିରେ ଆଉ ନିଶ୍ୱାସ ନେଇପାରିବନି, ନାକ ଚୁଣ୍ଟି ଦେବ। ମାନେ ପବନଟା ଯେଉଁ ନେଲା ନା ନିଶ୍ୱାସ ପଟେ, ତ ସେଇଟା ଦେହ ଭିତରେ ମାନେ ଭେଦିଗଲା। ତ ସେଥିପାଇଁ ତାଙ୍କୁ ଆଗ ପଦାକୁ ନିଅନ୍ତୁନି। ଆଉ ଆପଣମାନେ ଯଦି ପଦାକୁ ନେଉଛନ୍ତି, ଏମିତି ଭଲସେ ଢାଙ୍କି ଦିଅନ୍ତୁ। ଆଉ ଯଦି ବାଇଚାନ୍ସ ବାଇକ୍ରେ କୁଆଡ଼େ ଯାଉଛନ୍ତି, ତାହେଲେ ମୁହଁ ଟିକେ ମାନେ ଘୋରେଇକି ନିଅନ୍ତୁ, ନାକଟା ଟିକେ ଘୋରେଇକି ନିଅନ୍ତୁ। ଆପଣମାନେ ଜାଣିଥିବେ, କାରଣ ପବନଟା ପଶିଲା ପରେ ତାହେଲେ ଛୋଟ ଛୁଆଙ୍କୁ ଶୀଘ୍ର ଆଟାକ୍ କରିଯାଏ ଥଣ୍ଡାଟା, ତ ତାଙ୍କୁ ମାନେ ଆଟାକ୍ କରିଯିବ। ତ ଆପଣମାନେ କ'ଣ କରିବେ? ଯଦି ଆପଣଙ୍କ ରାତିରେ ନିଶ୍ୱାସ ନେଇପାରୁନି, ତାହେଲେ କ'ଣ କରିବେ? ଯଦି ଘରେ ଆପଣ ସାଲାଇନ୍ ଥିବ, ଯେମିତିକି ନାକର ଯେମିତି ଡ୍ରପ୍ ହଉ, ଯେମିତିକି ହଁ ନାକ ଡ୍ରପ୍ ହଉ, ତ ଆପଣମାନେ ଯଦି ନାକ ଚୁଣ୍ଟି ଦେଉଛି, ପାଟି ପଟେ ନିଶ୍ୱାସ ନେଉଛି, ତାହେଲେ ଆପଣ ନାକ ଡ୍ରପ୍ଟା ପକାଇଦେବେ। ନାକ ପାଟି ପଟେ ନିଶ୍ୱାସ ନେଲେ କ'ଣ ହେବ ନା, ସିଏ ଆଉ ମାନେ କ'ଣ କହିଲ, କାଶି ମାନେ ଯେତେବେଳେ ପାଟି ପଟେ ନିଶ୍ୱାସଟା ନେବ, ଅଟୋମେଟିକ୍ କାଶ ହେବ, ତ ସିଏ ଆଉ ଶୋଇପାରିବନି ରାତିରେ। ତ ଆପଣମାନେ ସାଲାଇନ୍ ଯଦି ଅଛି, ନାକ ବାଟଟା ଖୋଲିଦେବେ। ତ ଘରେ ସାଲାଇନ୍ ଅଛି ଯଦି, ନାକ ବାଟ ଖୋଲିଦେବେ। ଯଦି ଅଧିକ ସାଲାଇନ୍ ମାନେ ନାକ ଚୁଣ୍ଟି ହେଇଗଲା, ତାହେଲେ ସେ ତ ଆହୁରି ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ଆପଣମାନେ କ'ଣ କରିବେ? ଏଇ ସବୁ ଷ୍ଟେପ୍ ଫଲୋ କରନ୍ତୁ, କାରଣ ଛୋଟ ଛୁଆଙ୍କୁ ଜମା ବି ନିଅନ୍ତୁନି ବାହାରକୁ। ଯଦି ନେଉଛନ୍ତି, ତାହେଲେ ଭଲସେ ଢାଙ୍କି ଢୁଙ୍କି ନିଅନ୍ତୁ। ଆଉ ଯଦି ରାତିରେ ଏମିତି ପ୍ରୋବ୍ଲେମ୍ ହେଉଛି, ତାହେଲେ ଘରେ ସାଲାଇନ୍ ଆଣିକି ରଖନ୍ତୁ, ଯେମିତିକି ନୋଜ୍ ଡ୍ରପ୍, ନାକ ଡ୍ରପ୍ ଛୋଟ ଛୁଆଙ୍କର ଆଣିକି ରଖିବେ। ତ ସାଙ୍ଗେ ସାଙ୍ଗେ ନାକ ଚୁଣ୍ଟି ଦେଲା, ତ ଆପଣମାନେ ସାଙ୍ଗେ ସାଙ୍ଗେ ତାକୁ ନାକଟାକୁ ବାଟ କରିଦେବେ। ତ ଏମିତି ହିଁ କରିକି ରଖିବେ। ତ ପିଲାଙ୍କର ଏମିତି ଶୀତ ଦିନ ଯତ୍ନ ନେବେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯାହା ଅଛି ବାକି ମୁଁ ଭିଡ଼ିଓରେ କହିବି। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।